ଆପଣଙ୍କର ଗର୍ଭରେ ପୁଅଟିଏ ବଢ଼ୁଅଛି। ଏ କଥା ନିଶ୍ଚିନ୍ତ ଆପଣ କୌଣସି ବୟସ୍କଙ୍କଠାରୁ ଶୁଣିଥିବେ। ଗର୍ଭଧାରଣ କରିବା ପରେ ପ୍ରତ୍ୟେକ ମହିଳାଙ୍କର ମନରେ ଗୋଟିଏ ପ୍ରଶ୍ନ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ରହିଥାଏ। ତାଙ୍କର ପେଟରେ ବଢ଼ୁଥିବା ଶିଶୁଟିଏ ପୁଅ ନା ଝିଅ? ଭାରତର ସମ୍ବିଧାନ ଅନୁସାରେ କୌଣସି ଶିଶୁ ଜନ୍ମ ନେବା ପୂର୍ବରୁ ଅଥବା ଗର୍ଭରେ ରହିଥିବା ସମୟରେ ତାର ଲିଙ୍ଗ ବା ସେ ପୁଅ ନା ଝିଅ ଜାଣିବା ଏହା ଆଇନଗତ ଅପରାଧ। କିନ୍ତୁ ଯେତେବେଳେ ବିଜ୍ଞାନର ଏତେ ଉନ୍ନତି ହୋଇନଥିଲା, ପୂର୍ବ କାଳର ବୟସ୍କମାନେ ଗର୍ଭରେ ରହିଥିବା ଶିଶୁ ପୁଅ ନା ଝିଅ ଅତି ସହଜରେ କହିଦେଉଥିଲେ। ସେମାନଙ୍କର କହିବା ଅନୁସାରେ ଗର୍ଭରେ ରହିଥିବା ଶିଶୁ ନିଜର ଲିଙ୍ଗ ଅନୁସାରେ ଗର୍ଭବତୀଙ୍କ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ପରିବର୍ତ୍ତନ ଆଣିଥାଏ। ସେହି ପରିବର୍ତ୍ତନକୁ ଦେଖି ପେଟରେ ବଢ଼ୁଥିବା ଶିଶୁ ପୁଅଟିଏ ନା ଝିଅଟିଏ ଅତି ସହଜରେ ଜାଣି ହୋଇଥାଏ। କେଉଁ ପରିବର୍ତ୍ତନ ଗର୍ଭବତୀଙ୍କର ଶରୀରରେ ଦେଖି ଆପଣ ବି ଜାଣିପାରିବେ ପେଟରେ ବଢ଼ୁଥିବା ଶିଶୁଟିଏ ପୁଅ ଅଟେ ନା ଝିଅ। କିନ୍ତୁ ସମୟ ସମୟ ପୂର୍ବପୁରୁଷ କହିଥିବା କଥାର ବିପରୀତ ବି ମଧ୍ୟ ହୋଇଅଛି। ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି ଚତୁର୍ଥ ପଞ୍ଚମ ମାସ ପର୍ଯ୍ୟନ୍ତ ପେଟର ଆକୃତି ଏତେ ବଢ଼ିନଥାଏ, କିନ୍ତୁ ଥାର୍ଡ଼ ଟ୍ରିମିଷ୍ଟର ବା ଚତୁର୍ଥ ପଞ୍ଚମ ମାସ ପରଠାରୁ ପେଟର ଆକୃତି ବଢ଼ିବାକୁ ଲାଗିଥାଏ। ଏହି ପେଟର ଆକୃତି ଏବଂ ପେଟର ମଧ୍ୟରେଖା ଦେଖି ଆପଣ ଜାଣିପାରିବେ ପେଟରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। ମୁଖ୍ୟତଃ ଯେଉଁ ମହିଳାମାନଙ୍କର ପେଟ ଗୋଲାକାର ହୋଇଥାଏ, ଅର୍ଥାତ୍ ସେମାନଙ୍କର ଛାତି ତଳଠାରୁ ପେଟ ଫୁଲିଥାଏ ଏବଂ ସାମାନ୍ୟ ପେଟ ଦି କରକୁ ଚେପ୍ଟା ହୋଇ ବାହାରିଥାଏ, ସେହିପରି ମହିଳାମାନଙ୍କର ଗର୍ଭରେ ଝିଅ ଥିବାର ଆଶଙ୍କା କରାଯାଏ। ଏହା ସହିତ ପେଟ ଫୁଲିବା ସହିତ ପେଟର ନାଭି ଦେଇ ପଡ଼ିଥିବା ମଧ୍ୟମ ରେଖା ଯଦି ବଙ୍କା ହୋଇଥାଏ, ତେବେ ସେହି ମହିଳାଙ୍କର ପେଟରେ ଝିଅ ରହିଥିବାର ଆଶଙ୍କା ବି ମଧ୍ୟ କରାଯାଇପାରେ। ଯେଉଁ ମହିଳାମାନଙ୍କର ଗର୍ଭଧାରଣ ସମୟରେ ତଳପେଟ ଅଧିକ ଫୁଲିଥାଏ ଏବଂ ପେଟ ତଳକୁ ଓହଳିଲା ପରି ରହିଥାଏ, ସେହି ମହିଳାଙ୍କର ପେଟରେ ଗୋଟିଏ ପୁଅ ବଢ଼ୁଥିବାର ଅନୁମାନ କରାଯାଏ। ଏହା ସହିତ ପେଟର ମଧ୍ୟମ ରେଖା ଯଦି କୌଣସି ଗର୍ଭବତୀ ମହିଳାଙ୍କର ସମ୍ପୂର୍ଣ୍ଣ ଭାବରେ ସିଧା ହୋଇ ନାଭି ଉପର ଦେଇ ରହିଥାଏ, ତେବେ ସେହି ମହିଳାଙ୍କର ଗର୍ଭରେ ପୁଅଟିଏ ଥିବାର ଅନୁମାନ କରାଯାଇଥାଏ। ଏହି ଦୁଇ ପ୍ରକାରର ଶରୀରର ପରିବର୍ତ୍ତନ ଦେଖି ଆପଣ ବି ଜାଣିପାରିବେ ପେଟରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। କିନ୍ତୁ ଏହା କେବେ କେବେ ବି ମଧ୍ୟ ଭୁଲ ପ୍ରମାଣିତ ହୋଇଥାଏ। ତେଣୁ ଏହାକୁ ଦେଖି କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଏହା କେବଳ ଗୋଟିଏ ଉପାୟ ଯାହାଦ୍ୱାରା ଆପଣ କେବଳ ଅନୁମାନ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।